ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇ ରାମ। ସକାଳୁ ଉଠି ଚା କରିଦେଇ ସାରିକିଣି ଅଣ୍ଡାଟା ବସେଇଥିଲି। ଆଗେ ଅଣ୍ଡାଟା, ଆଜି ଅଣ୍ଡା ଆଳୁ ତରକାରୀ ହେବ। ଆଳୁ ବସେଇଛି, ଆଳୁ ବାଇଗଣ କଲରା ଚଡ଼ଚଡ଼ି କରିବି। ଆଳୁଟା ବସେଇଥିଲି, କଢ଼େଇଟା ବସେଇଦେଲି, ଗାଧେଇନି। ଏଇଟା କରିଦେଇ ସାରି ଗାଧେଇବା ପାଇଁ ଯିବି, ଭାତ ପାଣିଟା ବସେଇଦେବି, ଗାଧେଇବା ପାଇଁ ଯିବି। ଏଥିରେ ଚଣା ଡାଲି, ପିଆଜ, କଞ୍ଚାଲଙ୍କା, ଜିରା ଦେଇକି ଭଲ ଭାବେ ଟିକେ ଭାଜିଦେଲି। ଭୃଷଙ୍ଗ ପତ୍ର ପକେଇ ଦେଉଛି, ଭାଜିଗଲା ପରେ ଟିକେ ପାଣି ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକିଏ ହଳଦୀ ଦେଇଦେଉଛି, ଟିକିଏ ଚିନି ଦେଇଦେଉଛି। ଚିନି ଦେଲେ, ଅଳ୍ପ ଟିକେ ଚିନି ଦେଲେ ଉପମାଟା ଟେଷ୍ଟି ହୁଏ। ପାଣି ଫୁଟିଗଲା, ଆଉ ଟିକେ ଅଳ୍ପ ପାଣି ଦେଇଦେଉଛି। ଦେଖନ୍ତୁ, ଜିରା ସୋରିଷ ଗ୍ରାଇଣ୍ଡର୍ରେ ଭିଜେଇକି ରଖିଛି, ଜିରା ସୋରିଷ ଭିଜେଇକି ଗ୍ରାଇଣ୍ଡର୍ ରଖିଛି। ତାକୁ ଇଏ କରିଦେବି, ପେଷିଦେବି, ପେଷି ଦେଇକିରି ଭାତ ପାଣିଟା ବସେଇ ଦେଇକିରି ଗାଧେଇ ପଳେଇବି। ଦେଖନ୍ତୁ, ସୁଜିଟା ଭାଜିକି ରଖିଥିଲି କାଲି ଫର୍ଚୁନ୍ ତେଲରେ, ଅଳ୍ପ ଟିକେ ଫର୍ଚୁନ୍ ତେଲ ଦେଇକିନି ସୁଜିଟା ଦେଇଦେଉଛି, ପାଣିଟା ଫୁଟିଲାଣି। ଏକୁ ବସେଇ ଦେଉଛି, ଭାତ ପାଣିଟା ବସେଇ ଦେଉଛି। ଦେଖନ୍ତୁ, ମୁଁ ଗାଧେଇକିଣି ଠାକୁର ପୂଜା କରି ଏବେ ଆସିଲି। ତେଲଟା ସରିଗଲା, ଦେଖନ୍ତୁ। ଖାଲି କଲରାଟାକୁ ଟିକେ ଲୁଣ ହଳଦୀ ପକେଇକିନି ଭାଜି ଦେଉଛି। ଅଣ୍ଡାଟା ଯେଉଁ ଆଗ ଲୁଣ ହଳଦୀ ଦେଇ ଭାଜି ଦେଇକିନି ତାକୁ ଅଲଗା ରଖିବି। ଆଳୁ ବାଇଗଣ ପକେଇ ମସଲା ଦେଇ ପକେଇଦେବି, ତାକୁ ଲାଷ୍ଟ 10 ମିନିଟ୍ ଥିବ ଓଲିବା ପାଇଁ କଲରଟା ପକେଇଦେବି। ପକେଇଦେଇକିନି ଟିକେ ସିଝି ସାରିଲା ପରେ କାଢ଼ିଦେବି, ଘୋଡ଼େଇ ଦେଉଛି। ତାକୁ ସେ ନନ୍ଷ୍ଟିକ୍ର ଲିଡ଼୍ଟା ଦେଇଦେଉଛି, କରିଦେଉଛି। ଗ୍ୟାସ୍ଟା କ'ଣ ହେଇଛି କି ଆଣି, ଖାଲି ଟିକେ ସିମ୍ କଲା ବେଳକୁ ବନ୍ଦ ହେଇଯାଉଛି। କଲରା ଭଜାଟା ହେଇଗଲା,
କଲରା ଗୋଟାକୁ କାଢି ଦେଉଛି। ଟିକେ ତେଲ ଦେଇଦେଉଛି, ତେଲଟା ଗରମ ହେଇଗଲା। ଟିକେ ପୋଟଳ ଦେଇଦେଉଛି, ପିଆଜ ଦେଇଦେଉଛି, ଯେଉଁ ଆଳୁ ବାଇଗଣ କାଟିକି ଧୋଇକି ରଖିଥିବି ଦେଇଦେଉଛି। ଫଳ ବି ଦେଇଦେଉଛି, ଆଳୁ ଭଜା ଟିକେ ଭାଜିଗଲା ପରେ ଯେଉଁ ସୋରିଷ ଜିରା ବାଟିକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ ଆଳୁ ଭଜାଟା ଭାଜିଗଲା, ଆଳୁ ଭଜାଟା ଭାଜି ହେଇଗଲା। ସୋରିଷ ମସଲାକୁ ବାଟିକି ରଖିଲେ ପୁରା ପାଣି କରିଦେଇକି ତା ତଳେ ଯେଉଁ ସୋରିଷ ଚୋପା ଥିବ ସେଇଟା ଇଏ ହେଇଯିବ, ବସିଯିବ। ସୋରିଷ ମସଲାଟା ଦେଇଦେଲି, ଏଇଟା ଟିକେ 10 ମିନିଟ୍ ଫୁଟିଲା ପରେ ଟିକେ ସିଝିଲା ପରେ କଲରାଟା ପକେଇ ଦେଇକି ଓହ୍ଲେଇ ଦେବି। ଏମିତି ତମେ ଦେଖନ୍ତୁ କଲରା ଚଟଣି ବହୁତ ଭଲ ଲାଗିବ, ବେଶୀ ଫିତା ବି ଲାଗିବନି। ଦେଖିକି ଖାଲି ଖୋଲିକି ଦେଖୁଛି, କଲରା ଦେଇଦେଉଛି, କଲରା ଭାଜିକି ରଖିଥିଲି ସେଟା ଦେଇଦେଲି ଆଳୁ ବାଇଗଣରେ। ଏଇଟା 5 ମିନିଟ୍ ଇଏ ହେଲା ପରେ ଓହ୍ଲେଇକି ଅଣ୍ଡା ତରକାରୀଟା କରିଦେବି। ଦେଖନ୍ତୁ କଲରା ତରକାରୀଟା ହେଇଗଲା, ଓହ୍ଲେଇ ଦେଉଛି। ଦେଖନ୍ତୁ ଚଟଣି କଲରା, ଏଥିରେ ଖାଲି ଜିରା ସୋରିଷ ପିଆଜ ରସୁଣ କଞ୍ଚା ଲଙ୍କା ବାଟି ଦେଇଥିଲି। ପିଆଜ ରସୁଣ ଜିରା ଲଙ୍କା ପକେଇନି, ଧନିଆ ଗୁଣ୍ଡ ପକେଇନି, ବାଟିକି ରଖିଥିଲି, ଖାଲି ଟମାଟର
अदा रसुण प्याज जीरा अंदर देवाप धनिया गुंड पी कटा पिज खिला दे दी पिज गाच पर आलुटा सीझे रखी हल्दी धनिया गुंड दे लंका दे दी अल्प टे लंका दे पे खाई बेस राग हेल्ले आलुटा भाजी होगा मसला दे भल भाव मसला न भाजले टे स्मेल कर घोड़े दूसरी भेज कड़े माजी दूसरी अंडा दे दे गरम मसला गुंड दे दूँ दस मिनट खंड फुटला पर ओल्ल देवी रोष रोष सरलापर गैस टाक परिष्कार करने हम बासन टा धोदी रोसे जो बासन होता आगे टे धोदे सुविधा
खाई सरला बेस बासन नथिबो अंडा तरकारी कलरा चचुड़ी आंब आ कंचा आंब चटनी करथिली से भी अच्छी फ्रिज रे दे खाई देबो रहली। वीडियो टी भल लागले लाइक शेयर सब्सक्राइब करिवे प्लीज। नमस्कार। ओम साईराम।